ଅବସରପ୍ରାପ୍ତ କର୍ମଚାରୀଙ୍କ ଦଖଲରେ କ୍ୱାର୍ଟର ସର୍ଭେ ସହ ତାଲିକା ପ୍ରସ୍ତୁତ କଲା ବିଏମ୍ସି। ଅନ୍ୟପଟେ ବିଏମ୍ସି ନୋଟିସ୍ ବିରୋଧରେ ହାଇକୋର୍ଟ ଗଲେ କର୍ମଚାରୀ। ସରକାରୀ କ୍ୱାର୍ଟରକୁ ନେଇ ଅବସରପ୍ରାପ୍ତ କର୍ମଚାରୀ ଓ ବିଏମ୍ସି ମଧ୍ୟରେ ଛକାପଚା। ଦୀର୍ଘଦିନ ଧରି ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି ବିଏମ୍ସିର ଅବସରପ୍ରାପ୍ତ କର୍ମଚାରୀ, ଯାହାକୁ ନେଇ 15 ଦିନରେ ଘର ଛାଡ଼ିବାକୁ ନୋଟିସ୍ କରିଛି ବିଏମ୍ସି। ସହରାଞ୍ଚଳରେ ସ୍ୱଳ୍ପ ବେତନଧାରୀ ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସ୍ଲମ୍ କ୍ୱାର୍ଟର ନିର୍ମାଣ କରାଯାଇଥିଲା, ଯାହା ମାସିକ 250-350 ଟଙ୍କା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଭୁବନେଶ୍ୱର ୟୁନିଟ୍ 3ରେ 148, ମୂଳାପଡ଼ିଆରେ 19, ଶ୍ରୀରାମନଗରରେ 8 କ୍ୱାର୍ଟର ନିର୍ମାଣ କରାଯାଇଥିଲା। ପୂର୍ବେ ମାସିକ 23 ଟଙ୍କା ଘର ବାବଦକୁ ନିଆଯାଉଥିବା ବେଳେ ଏବେ ତାହା 46 ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ବିଏମ୍ସି ନୁହେଁ, ଅନେକ ସ୍ୱଳ୍ପ ବେତନଧାରୀ ସରକାରୀ କର୍ମଚାରୀଙ୍କୁ ଗୃହ ଆବଣ୍ଟନ କରାଯାଇଥିଲା, କିନ୍ତୁ ଚାକିରିରୁ ଅବସର ପରେ ମଧ୍ୟ ଘରଗୁଡ଼ିକୁ ନିଜର ଅକ୍ତିଆରେ ରଖିଥିବା କହିଛି ବିଏମ୍ସି। ସ୍ଲମ୍ କ୍ୱାର୍ଟର ଇଜ୍ ନଟ୍ ଏ କ୍ୱାର୍ଟର, କ୍ୱାର୍ଟର ସେଥିପାଇଁ ବିଏମ୍ସି ଅଲଗା କ୍ୱାର୍ଟର ତିଆରି କରିଛି। ସ୍ଲମ୍ କ୍ୱାର୍ଟର କ୍ୱାର୍ଟର ନୁହଁ, ତା ସାଙ୍ଗରେ ସ୍ଲମ୍ କ୍ୱାର୍ଟର କ୍ୱାର୍ଟର ସ୍ଲମ୍ କ୍ୱାର୍ଟରକୁ ଏକାଠି କରାଯାଇପାରିବ ନାହିଁ। 29 January ଅର୍ଡ଼ର ଇସ୍ୟୁ ହେଲା, ଆମକୁ ସେମାନେ ଆମଠୁ ଆମକୁ ଦେଲେ 1 March 2021 ଆମେ ରିସିଭ୍ କଲୁ, ତାପରେ ଟାଇମ୍ ଦେଲେ 15 ଦିନ, 15 ଦିନ ଭିତରେ ତୁମେ ଘର ଛାଡ଼, ନହେଲେ ଆମେ ଆମର ସ୍ପେଶାଲ ସ୍କ୍ୱାଡ଼ ଲଗେଇକି ଆମେ ତୁମ ଘର ଖାଲି କଲୁ। ଆମେ ତା ଏଗ୍ନେଷ୍ଟରେ ହାଇକୋର୍ଟକୁ ଗଲୁ, ଅନରେବୁଲ ହାଇକୋର୍ଟକୁ ଗଲୁ, ହାଇକୋର୍ଟରେ ଆମେ ରିଟ୍ କଲୁ, ଇଏ କଲୁ, କଣ୍ଟେମ୍ପ୍ଟ ଆମର ତ ଅଛି, କଣ୍ଟେମ୍ପ୍ଟ କଲୁ, ଆମେ ମିସ୍କେସ୍ କଲୁ, ମିସ୍କେସ୍ ଫଳରେ ହାଇକୋର୍ଟ ଆମକୁ ଷ୍ଟେ ଦେଲା। ଅନ୍ୟପଟେ ନିଜକୁ ସ୍ୱଳ୍ପ ବେତନଧାରୀ କର୍ମଚାରୀ ହୋଇ ବିଏମ୍ସିରେ କାମ କରୁଥିବା କହିଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଏହା ବିଏମ୍ସିର ବଡ଼ ବଡ଼ କ୍ୱାର୍ଟର ନୁହେଁ, ବରଂ ଏହି ସବୁ ସ୍ଲମ୍ କ୍ୱାର୍ଟର ସହ ଏ ଘର ପାଇଁ ଧାର୍ଯ୍ୟ ହୋଇଥିବା ମୂଲ୍ୟ ଆମେ ପୈଠ କରି ଆସିଛୁ ବୋଲି କହିଛନ୍ତି। ହାଇକୋର୍ଟ ଆମକୁ ଏନେଇ ଷ୍ଟେ ଅର୍ଡର ଦେଇଛି, ତେଣୁ ବର୍ତ୍ତମାନ ଆମେ ରହିପାରିବୁ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଘର ଆମକୁ ଯେତେବେଳେ ଆଲଟମେଣ୍ଟ ହେଲା ସେଇଦିନଠୁ ରହିଛୁ ଆଉ, କିନ୍ତୁ ଆମେ ସ୍ଲମ୍ କ୍ୱାର୍ଟର ହିସାବରେ ସେ ଆଜି ପର୍ଯ୍ୟନ୍ତ ବି ଚିଠି କରୁନଥିଲେ, ଏବେ ଚିଠି କଲେ ଘର ଛାଡ଼ିବାକୁ କ୍ୱାର୍ଟର ହିସାବରେ କରିକି ଦେଲେ ଆଉ। କ୍ୱାର୍ଟର ହିସାବରେ କହିଲେ ଯେ 8 ମାସ ଭିତରେ ଘର ରହିବା କଥା, ତୁମେ ଛାଡ଼ିଦିଅ, କିନ୍ତୁ ଆମ ସ୍ଲମ୍ କ୍ୱାର୍ଟର ତ 8 ମାସ ନୁହଁ, ସେଇ ଅନୁଯାୟୀ ଚିଠିଟା କରିଥା। ଆମେ ଚିଠିଟାରେ ହାଇକୋର୍ଟ ଗଲୁ, ହାଇକୋର୍ଟ କେସ୍ କଲେ, କେସ୍ରେ ତ ଆମକୁ ଷ୍ଟେ ଅର୍ଡ଼ର ଦିଆହେଇଛି, ଆମେ ଅଫିସରେ ଦେବୁ ଷ୍ଟେ ଅର୍ଡ଼ରଟା ଆଉ, ଷ୍ଟେ ଅର୍ଡ଼ରଟା ଦେବୁ, ସେ ବି ନୋଟିସ୍ଟାକୁ ବି ରିଜେକ୍ଟ କରି ନିଜେ କମିଶନ ବି କରିଦେଇଛନ୍ତି, କଲେ ସେ ଅର୍ଡ଼ରଟା ଭୁଲ ୱିଡ୍ର ହେଇଯାଇଛି। ଗୋଟିଏ ପକ୍ଷରେ ବିଏମ୍ସିର ନୋଟିସ୍ 15 ଦିନରେ ଘର ଛାଡ଼ିବେ ଅବସରପ୍ରାପ୍ତ କର୍ମଚାରୀମାନେ ଦର୍ଶାଉଥିବା ବେଳେ, ଅନ୍ୟପଟେ ହାଇକୋର୍ଟର ଷ୍ଟେ ଅର୍ଡର ରହିଛି, ତେଣୁ ଆମକୁ କେହି ବାହାର କରିପାରିବେ ନାହିଁ ବୋଲି ଅବସରପ୍ରାପ୍ତ କର୍ମଚାରୀ କହିଛନ୍ତି। ଭୁବନେଶ୍ୱରରୁ ସତ୍ୟରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।